ବୋଥ୍ରାଙ୍କ ଷଡ଼ଯନ୍ତ୍ରର ମହାଖୁଲାସା ଖୋଲିଗଲା ଏସ୍ଆଇଟି ମୁଖ୍ୟଙ୍କ ମୁଖା ପୁଣି ବାଟ ବଣା ହେଲା ତଦନ୍ତ ଅଭିଯୁକ୍ତ ସରୋଜ ସାବାଳକ ନୁହେଁ ନାବାଳକ ଜୁଭେନାଇଲ୍ ବୋର୍ଡକୁ ଗଲା ମାମଲା ଓସିଫିକେସନ୍ ଟେଷ୍ଟ କରି ସାବାଳକ ଦର୍ଶାଇଥିଲା ଏସ୍ଆଇଟି ଇଏ ହେଉଛି ପରୀ ହତ୍ୟାକାଣ୍ଡର ଅଭିଯୁକ୍ତ ସରୋଜ ସେଠୀର ଜନ୍ମ ପ୍ରମାଣପତ୍ର ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ସରୋଜର ଜନ୍ମ ତାରିଖ 6/2003 ଘଟଣା ବେଳକୁ ତାକୁ ହୋଇଥିଲା 17 ବର୍ଷ 5 ମାସ ଏହି ପ୍ରମାଣପତ୍ର ମାଧ୍ୟମରେ ପ୍ରମାଣିତ ହୋଇଗଲା ସରୋଜ ସାବାଳକ ନୁହେଁ ନାବାଳକ ମାମଲାର ଶୁଣାଣି ହେବ ଜୁଭେନାଇଲ୍ ବୋର୍ଡରେ ମାନ୍ୟବର କୋର୍ଟ ଆଜି ତାର ସରୋଜର ମେଟ୍ରିକୁଲେସନ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ଉପରେ ଦେଖିକି ତର୍ଜମା କରିକି ତାକୁ ସାବାଳକ ହେଇନି ବୋଲି ଜୁଭେନାଇଲ୍ ବୋଲି ଟ୍ରିଟ୍ କରିକି ତାକୁ ସେଇ କୋର୍ଟ ଇଏଟା ପିଟିଛି ଏବଂ ଯେ ବି କୋର୍ଟକୁ ସେଇଟା କେସ୍ଟା ପଠାଗଲା ଏବେ ବଡ଼ ପ୍ରଶ୍ନ କାହିଁକି ଏସ୍ଆଇଟି କରାଇଲା ଓସିଫିକେସନ୍ ଟେଷ୍ଟ ନାବାଳକ ଅଭିଯୁକ୍ତର ବୟସ ନେଇ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାଟ୍ରିକ୍ ସାର୍ଟିଫିକେଟ୍ ସ୍କୁଲର ଜନ୍ମ ପ୍ରମାଣପତ୍ର କିମ୍ବା ମ୍ୟୁନିସିପାଲିଟି ପ୍ରଦାନ କରିଥିବା ଜନ୍ମ ପ୍ରମାଣପତ୍ର ନଥିବ ସେ କ୍ଷେତ୍ରରେ ମେଡିକାଲ ବୋର୍ଡର ସହାୟତା ନିଆଯିବ ବୟସ ନିରୂପଣ ପାଇଁ କ'ଣ ପ୍ରମାଣ କରିବାକୁ ଚାହୁଁଥିଲା ଏସ୍ଆଇଟି କୋର୍ଟରେ ସରୋଜକୁ ଦୋଷୀ କେମିତି ପ୍ରମାଣିତ କରିବ ଏସ୍ଆଇଟି ସିମେନ୍ର ଗ୍ରୁପିଂ ହୋଇପାରିବ ନାହିଁ ବୋଲି କହିଛି ଫୋରେନ୍ସିକ୍ ଲ୍ୟାବ୍ ବୋଥ୍ରାଙ୍କ ତଥ୍ୟରେ ନାହିଁ ତାଳମେଳ ବୋଥ୍ରା କହୁଛନ୍ତି ପ୍ରଥମେ ହତ୍ୟା ପରେ ଦୁଷ୍କର୍ମ ଉଦ୍ୟମ କିନ୍ତୁ ସରୋଜର କନ୍ଫେସନାଲ୍ ଷ୍ଟେଟମେଣ୍ଟ କହୁଛି ପ୍ରଥମେ ଦୁଷ୍କର୍ମ ଉଦ୍ୟମ ତାପରେ ହତ୍ୟା ଏବେ କେମିତି ପ୍ରମାଣିତ କରିବେ ନୟାଗଡ଼ ପୋଲିସ ପ୍ରମାଣ ନଷ୍ଟ କରିସାରିଥିବା ବେଳେ ଏବେ କିଭଳି ହେବ ପ୍ରମାଣିତ ପ୍ରକୃତ ହତ୍ୟାକାରୀ କି ଯେଉଁ ମାନେ ପରୀର ବାପା ମା ଯେଉଁ ଅଭିଯୋଗ କରୁଥିଲେ ପ୍ରକୃତ ହତ୍ୟାକାରୀ କି ଯେଉଁମାନେ ମାନେ ଘଣ୍ଟ ଘୋଡ଼େଇକିରି କେଉଁଠି ନା କେଉଁଠି ଏ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ନୟାଗଡ଼ର ବିଧାୟକ ଅରୁଣ ବାବୁଙ୍କୁ ଚୌକିକି ବଞ୍ଚିବା ପାଇଁ ନୟାଗଡ଼ର ଯେଉଁ ଆନ୍ଦୋଳନ ହୋଇଥିଲା ସେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଆଜି ଏସ୍ଆଇଟି ପୋଲିସ ଯେଉଁଭଳି ଭାବରେ ଗୋଟେ ଲୋକକୁ ଆଣିକି ସଜେଇକି ତାକୁ କେସ୍ରେ ଥୋଇଛନ୍ତି ତାଙ୍କର ଆଜି ପର୍ଦ୍ଦାଫାସ ହୋଇଛି ନୟାଗଡ଼ କେସ୍ରେ ଯିଏ ଫ୍ରକ୍ଟା ମିଳିଥିଲା ତାର ଯିଏ ସିମେନ୍ ଇଏ ଥିଲା ବହୁତ ବିଳମ୍ବରେ ତା'ର ମାନେ ପଠାଗଲା ତା ଇଏ ପାଇଁ ଏକ୍ଜାମିନେସନ୍ ପାଇଁ ସେଥିପାଇଁ ସେ ବହୁତ ଡିଗ୍ରେଡ଼ ହେଇଯାଇଥିଲା ଡିସ୍ଇଣ୍ଟିଗ୍ରେଟ୍ ହେଇଯାଇଥିଲା ତା ପାଇଁ ତା'ର ଷ୍ଟ୍ରକ୍ଚର୍ ହେଇପାରୁନାହିଁ DNAଟା ଇଏର ତ ସେଇଟାରେ ଗୋଟେ ମାନେ କ'ଣ କହୁଛି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଲସ୍ ହେଇଯାଉଛି ଏସ୍ଆଇଟି କୋର୍ଟ ମନିଟର ନୁହେଁ ସରକାରଙ୍କ ଗଠିତ ଏସ୍ଆଇଟି ସରକାରଙ୍କ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆଉ ସରକାରଙ୍କୁ ଅରୁଣ ବୋଥ୍ରାଙ୍କ ଭୟ ଆଉ ଏଥିପାଇଁ ଅରୁଣ ସାହୁଙ୍କ ସୁରକ୍ଷା ପାଇଁ ଅରୁଣ ବୋଥ୍ରା ଷଡ଼ଯନ୍ତ୍ର କରିନାହାନ୍ତି ତ ଯଦି ସବୁ ପ୍ରମାଣ ରହିଛି ତାହେଲେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କାହିଁକି କରିଥିଲା ଏସ୍ଆଇଟି ପରୀର ଶରୀରରେ ଅନ୍ୟ ହାଡ଼ କୁଆଡ଼େ କଲା କାହିଁକି ଚୁପ୍ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୟାଗଡ଼ରୁ କ୍ୟାମେରା ପର୍ସନ୍ ଦୀପଙ୍କ ସହ ସୁଶାନ୍ତ ସାହୁ ଶିବରାମ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।